ଏଥର ଲକ୍ଷ ଲକ୍ଷ ଭକ୍ତ ନାହାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଲାନି, ଫଗୁ ପଡ଼ିଲାନି କି ବାଣ ବି ଫୁଟିଲାନି, ତଥାପି ପରମ୍ପରା ବଜାୟ ରହିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଗାନାଚ ଘୋଡ଼ା ନାଚ ଭିତରେ ଦୋଳବିମାନ ଏକାଠି ହେଲେ। କୋଭିଡ କଟକଣାକୁ ମାନି ପାଳିତ ହେଲା ସୁପ୍ରସିଦ୍ଧ ହରିରାଜପୁର ଦୋଳ ମେଳନର ଜମାଣ ପର୍ବ। କୋଭିଡ କରୋନା ପାଇଁ ସମସ୍ତେ ହଇରାଣ, ଗାଇଡ଼ଲାଇନ୍ କହୁଛି ଆପଣ କମ୍ ଲୋକରେ କରିବେ, ଯେତିକି ଗାଁ ଗ୍ରାମବାସୀ ବାହାର ଲୋକ ନାହାନ୍ତି ସୀମିତ ଲୋକରେ ବର୍ଷା ଆମର ଯାନିଯାତ୍ରା ହେଉଛି। ଠାକୁରଙ୍କର ଦୟା, ସେ କେମିତି ତାଙ୍କ ଜାଗା ଯାଇ ପହଞ୍ଚିବେ। ପଞ୍ଚୁ ଦୋଳ ଇଏ 73 ଦୋଳ ଓଡ଼ିଶାର ସବୁଠୁ ବେଶୀ ଦୋଳ ହେଉଛି ହରିରାଜପୁର ମେଳା, ଆଉ ଆମେ ପିଲାବେଳୁ ଦେଖି ଆସୁଛୁ, ଆଜି ବି ଦେଖୁଛୁ ଲୋକ ବହୁତ କମ୍ ଅଛନ୍ତି। ଏଠି ଲୋକର ସମାବେଶ ଏମିତି ହୁଏ ମିନିମମ୍ 8 ଲକ୍ଷ ଲୋକ ନାହାନ୍ତି। ଗଭର୍ଣ୍ଣମେଣ୍ଟଙ୍କର ଅର୍ଡ଼ର ଅଛି ଆପଣ ସୀମିତ ଲୋକରେ କରନ୍ତୁ, କେବଳ ଗ୍ରାମବାସୀ ଆମର ଏଇ ଆଖପାଖ ଲୋକ ଯେତିକି। ଶୁକ୍ରବାର ଆରମ୍ଭ ହୋଇଯାଇଛି ସୁପ୍ରସିଦ୍ଧ ହରିରାଜପୁର ଦୋଳ ମେଳନ ପର୍ବ। ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ନିମନ୍ତ୍ରଣରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଦୋଳବିମାନ ଏଥିରେ ସାମିଲ ହୋଇଥିଲେ। ପ୍ରଥମେ ସୋମନାଥ ଦେବ ମେଳନ ପଡ଼ିଆରେ ପହଞ୍ଚିବା ପରେ ପରେ ଅନ୍ୟ ବିମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲା। ଏସବୁ ଭିତରେ ପାରମ୍ପରିକ ବାଦ୍ୟ ସାଙ୍ଗକୁ ଘୋଡ଼ା ନାଚ ନାଗନାଚ ପରିବେଶକୁ ଭକ୍ତିମୟ କରିଦେଇଥିଲା। ଗତବର୍ଷ ଚଳିତ ବର୍ଷ 2 ବର୍ଷର ଆମେ ଯେଉଁ ଆଫେକ୍ଟେଡ଼ ହେଲୁ, ବହୁ ଲକ୍ଷ ଟଙ୍କାରେ ଆମେ ଆଫେକ୍ଟେଡ଼ ହେଇଛୁ। ସେଥିପାଇଁ ଦୁଃଖ ନାହିଁ, ଦୁଃଖ ହେଉଛି ଏତିକି ଭକ୍ତ କେମିତି ତାର ସମ୍ପୂର୍ଣ୍ଣ ଆସିବେ, ତାଙ୍କର ଦର୍ଶନ ପାଇବେ, ଫଗୁ ନ ପକାନ୍ତୁ, ଫୁଲଟିଏ ପକାଇବେ, ଆମେ ଏ ଆଶା କରୁଛୁ। ପ୍ରଭୁଙ୍କର କୃପା ଲାଭ କରିବେ, ଏ ହେଉଛି ଆଜି ଗୋଟେ ଦୃଶ୍ୟ ଆପଣ ଅନୁଭବ କରୁଥିବେ, ପ୍ରଭୁଙ୍କ ପାଇଁ ଏ ଦୃଶ୍ୟ କୌଣସି ଦୋକାନ ବଜାର ନାହିଁ, କୌଣସି ଆୟୋଜନ କିଛି ନାହିଁ, ତଥାପି ଲୋକମାନଙ୍କ ଯେଉଁ ଆଗ୍ରହତା, ଏ ହେଉଛି ପ୍ରଭୁଙ୍କ ପ୍ରତି ଗୋଟେ ପ୍ରୀତି। ହରିରାଜପୁର ସୋମନାଥ ଦେବଙ୍କ ଏହି ପ୍ରସିଦ୍ଧ ଦୋଳ ମେଳନ ଲାଗି ପ୍ରତିବର୍ଷ ପ୍ରବଳ ଭିଡ଼ ଜମିଥାଏ, ପ୍ରାୟ 8 ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ହେଲେ କୋଭିଡ ଲାଗି ଗଲା ବର୍ଷ ଭଳି ଏ ବର୍ଷ ବି ଦୋଳ ମେଳନ ଫିକା ପଡ଼ିଗଲା। ତମାମ ରାତି କୋଟି କୋଟି ଟଙ୍କା ବାଣ ଫୁଟୁଥିଲା, ଫଗୁ ଖେଳ ହେଉଥିଲା, ଏଥର ନାଁକୁ ମାତ୍ର ଦୋଳ ଆସିବ, ଆଉ କେବଳ ମାନସିକ ବାଣ ଫୁଟିବ। କଟକଣା ଯୋଗୁଁ କୌଣସି ବ୍ୟବସାୟୀଙ୍କୁ ଦୋକାନ ଖୋଲିବାକୁ ଅନୁମତି ନାହିଁ। ପ୍ରାୟ 15ଟି ପେଣ୍ଡାଲରେ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଥର ବାତିଲ ହୋଇଛି। ସମସ୍ତେ ମର୍ମାହତ, କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ସେହି ପଶ୍ଚିମ ଶମ୍ଭୁ ସୋମନାଥ ଦେବ ଏଇ ଏଇ ଓଡ଼ିଶାରୁ ବିଶ୍ୱରୁ ଦୂର କରନ୍ତୁ, ଏତିକି ଆମର କରୁଣା, ଏତିକି ଆମର ବିନତି। କୋଭିଡ ସବୁ ସୁଖ ସିରି ଛଡ଼ାଇ ନେଲା, ତଥାପି ଭକ୍ତଙ୍କ ଭଗବାନ ପ୍ରତି ଥିବା ଭକ୍ତି ଆଜି ବି ଅତୁଟ ରହିଛି, ଆଉ ରହିବ ମଧ୍ୟ। କଟକଣା ଭିତରେ ଫଗୁ ନ ହେଲା ନାହିଁ, ଫୁଲଟିଏ ଦେଇ ପରମ୍ପରା ବଜାୟ ରହିଲା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।